Hi guys, I am Khushi and happy Independence Day to you all. तो ମୁଁ ଯାଇଥିଲି ମର୍ଣ୍ଣିଂରେ ଆମର ଫିଲ୍ଡ ନେଇକି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେଉଥିଲା ତ ସେଥିପାଇଁ ମୁଁ ଦେଖିବାକୁ ଯାଇଥିଲି। ଏଠି ସବୁ ପିଲା ଆସିକି ଠିଆ ହେଇଛନ୍ତି। ଆମ ସବ୍ କଲେକ୍ଟର ମ୍ୟାମ୍ ଫ୍ଲାଗ ହୋଷ୍ଟିଂ କଲେ ଦେନ୍ ସବୁ ପେରେଡ୍ କରିବା ପାଇଁ ରେଡ଼ି ହେଇକି ଅଛନ୍ତି। ମାନେ ମୋର ସ୍କୁଲ ଟାଇମ୍ ମନେ ପଡ଼ିଗଲା ଯେଉଁ ଟାଇମ୍ରେ ମୁଁ 5th 6th ପଢ଼ୁଥିଲି ସେ ଟାଇମ୍ରେ ଫିଲ୍ଡକୁ ଆସିକି ପେରେଡ୍ କରୁଥିଲି। ତ ଏଇଠି ଆମର ଚାଲିଛି ସବୁ ପେରେଡ୍ ଷ୍ଟାର୍ଟ ହେଇଗଲା। ପାଗଟା କିନ୍ତୁ ବହୁତ ବେକାର ଥିଲା, ମାନେ କେତେବେଳେ ଖରା ହେଉଥିଲା, କେତେ ମେଘ ହେଉଥିଲା, କେତେବେଳେ ଘଡ଼ଘଡ଼ି ମାରୁଥିଲା। ମାନେ ପେରେଡ୍ ଷ୍ଟାର୍ଟ ହେବା ଟାଇମ୍ରେ ହିଁ ପୁରା ପୁରା ଖରା ବହୁତ ହେଇଗଲା ଆଉ ପିଲାମାନଙ୍କ ପୁରା ପ୍ରୋବ୍ଲେମ୍ ହେଇଗଲା ଆଉ। ହିୟର୍ ଇଟ୍ ଇଜ୍ ମାଇ ସ୍କୁଲ। ଏଇଟା ହେଉଛି ଆମ ସ୍କୁଲ ପିଲା, ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି। ଆଉ ଏଇଠି ଆମର କୁର୍ତ୍ତୁଲି ଅଛି, ସେଇଠୁ ଆସିଥିଲେ କୁର୍ତ୍ତୁଲି ଆଶ୍ରମରୁ। ତ ତାଙ୍କି କ'ଣ କହିବେ ଏଇଟା ମନେ ପଡ଼ୁନି, କିନ୍ତୁ ବହୁତ ଭଲ ଥିଲା ପ୍ରୋଗ୍ରାମ୍। ଦେନ୍ ଏ ପ୍ରୋଗ୍ରାମ୍ ସହିତ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ଆମ ସବ୍ କଲେକ୍ଟର ମ୍ୟାମ୍ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। ଦ୍ୟାଟ୍ସ ଇଟ୍।